ଦୁଇ ସନ୍ତାନର ମା ନାବାଳକ ଯୁବକର ପ୍ରେମରେ ପଡ଼ି ଫେରାର ହେଉଥିବା ବେଳେ ସ୍ୱାମୀ ହାତରେ ଧରାପଡ଼ିଗଲେ। ମହିଳା ଜଣକ ଧରା ପଡ଼ିବା ପରେ ନାବାଳକର ହାତ ଛାଡ଼ିବାକୁ ନାରାଜ ଥିବାବେଳେ ମହିଳାଙ୍କୁ ଉଦ୍ଧାର କରିବାକୁ ଆସିଥିବା ମହିଳାଙ୍କ ଦ୍ୱାରା ଛେଚା ଖାଇଲେ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ କଚେରୀ ପରିସରରେ। ସ୍ୱାମୀଙ୍କ ଅଭିଯୋଗ ଅନୁସାରେ ଧଳାବାଣୀ ପଞ୍ଚାୟତର ଜନୈକ 35 ବର୍ଷୀୟ ମହିଳା ବଡ଼ଦେଉଳି ଗ୍ରାମର ଜନୈକ ନାବାଳକକୁ ଧରି ଗତକାଲି ଫେରାର ହୋଇଥିଲେ। ମହିଳା ଜଣକ ସ୍ୱାମୀଙ୍କୁ ବାପଘରକୁ ଯିବା ପାଇଁ କହି 300 ଟଙ୍କା ମାଗି ରବିବାର ଦିନ ଘରୁ ବାହାରିଥିଲେ। ସ୍ୱାମୀ ଜଣକ ଶ୍ୱଶୁର ଘରକୁ ଫୋନ୍ କରି ପଚାରିବାରୁ ମହିଳା ଜଣକ ସେଠାରେ ପହଞ୍ଚିନଥିବା ଖବର ପାଇ ଏଣେ ଅସ୍ତବ୍ୟସ୍ତ ହୋଇଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇଥିଲେ ତାଙ୍କ ସ୍ତ୍ରୀ ବଡ଼ଦେଉଳି ଗ୍ରାମର ଜନେକ ନାବାଳକକୁ ଧରି ଫେରାର ମାରିବା ସହିତ ସାହାରପଡ଼ା ଗାଁରେ ଲୁଚିଛନ୍ତି। ଉଭୟ ନାବାଳକଙ୍କ ପରିବାର ଓ ମହିଳାଙ୍କ ସ୍ୱାମୀ ତାଙ୍କୁ ସେଠାରୁ ବୁଝାସୁଝା କରି ଥାନାରେ କାଗଜପତ୍ର କରିବା ପାଇଁ ଡାକିଥିଲେ। କଚେରୀ ପରିସରରେ ପହଞ୍ଚିବା ପରେ ମହିଳା ଜଣକ ନାବାଳକକୁ ଛାଡ଼ୁନଥିଲେ, ଯାହାକୁ ଦେଖି ଉଭୟ ପକ୍ଷ ମହିଳାଙ୍କୁ ଥାନାକୁ ଯିବାକୁ କହିବା ସତ୍ତ୍ୱେ ସେ ନ ଛାଡ଼ିବାରୁ ଉଭୟ ପକ୍ଷର ମହିଳାମାନେ ବଳପୂର୍ବକ ମହିଳାଙ୍କଠାରୁ ନାବାଳକକୁ ଅଲଗା କରିଥିଲେ। ମହିଳାଙ୍କ ସ୍ୱାମୀ ତାଙ୍କୁ ଗ୍ରହଣ କରିବାକୁ ଏବେ ନାରାଜ ଥିବାବେଳେ ନାବାଳକ ପିଲାକୁ ଘରଲୋକ ବୁଝାସୁଝା କରି ଘରକୁ ନେଇଥିବା ଜଣାପଡ଼ିଛି। ତେବେ ଏହି ଘଟଣା ପାଇଁ କରଞ୍ଜିଆ କଚେରୀ ପରିସରରେ ବିବାହିତା ମହିଳା ଜଣକୁ ହଟହଟା ହେବାକୁ ପଡ଼ିଥିଲା। ଉକ୍ତ 35 ବର୍ଷିଆ ମହିଳାଙ୍କ 2 ସନ୍ତାନ ଏବଂ 13 ବର୍ଷ ଓ ଅନ୍ୟ ଜଣେ 7 ବର୍ଷର ଥିବା ସ୍ୱାମୀ ଜଣକ ପ୍ରକାଶ କରିଛନ୍ତି। ମୋର ସ୍ତ୍ରୀଟା ପଳେଇ ଆସିଛି, ତାକୁ ମୋର ଆଉ ରଖିବାର ନାହିଁ, ସେଇ ଅନୁସାରେ ମୋର ଟିକେ କାଗଜ ନାକାପଡ଼ା ଦରକାର, ତାପରେ ମୁଁ କ୍ଲିୟର ରହିବି ଆଜ୍ଞା। କାଲି ତା ସହିତ ସିଏ ତାର କହିଲା ଆଉ ମୁଁ ମା ଘରକୁ ଯାଉଛି, ମୋତେ 300 ଟଙ୍କା ଦିଅ, ମୁଁ ଆମ ରାଉଡ଼ିଆ ଘରକୁ ଯିବୁ ବୋଲି କହିଲା, ଠକିକିନା ଆଉ ଅଲଗା ପିଲା ସହିତ ପଳେଇ ଆସିଲା, ଫେରାର ହେଇଗଲା ଆଉ। ପିଲାଟା କ'ଣ ଦୌଡ଼ି ତାର ଯଦି ରହୁ ପିଲା ଠାଣେ ରହୁ, ମୋର ଦରକାର ନାହିଁ, ଟିକେ ଲେଖାଟା ଦରକାର, ମୋର କ୍ଲିୟର ରହିବି ଆଉ। ତୁମ ସ୍ତ୍ରୀର ଏଜ୍ କେତେ ହବ? ହବ 35 ସାଢ଼େ ଆଉ। କେତେଟା ଛୁଆ? ଦୁଇଟା ଛୁଆ। କେତେ ବୟସ? ବୟସ ଗୋଟେ 13 ବର୍ଷ, ଗୋଟେ 7 ବର୍ଷ। ସେମାନଙ୍କୁ ଛାଡ଼ି ଦେଇକି ପଳେଇ। ହଁ, ବ୍ୟୁରୋ ରିପୋର୍ଟ, ସକାଳ ଖବର।